ଆମର ଏଇ ଓଡ଼ିଶା ଭବନଠାରେ ଓଡ଼ିଶା କ୍ୟାଡରର ଯେଉଁମାନେ କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବରିଷ୍ଠ ଅଧିକାରୀ ହିସାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ତାଙ୍କ ସହିତ ଆଜି ଏଇଠି ସୌଜନ୍ୟମୂଳକ ଭାବରେ ସାକ୍ଷାତ ତାଙ୍କ ସହିତ ହୋଇଛି। ମୋ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରିକି ଓଡ଼ିଶାକୁ ଫୋକସ୍ କରିବା ପାଇଁ ଏବଂ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଓଡ଼ିଶାର 4.5 କୋଟି ଲୋକ ଆମକୁ ଆଶୀର୍ବାଦ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଏବଂ ଗତ 24 ବର୍ଷ ଭିତରେ ଅନେକ କାମ ହୋଇପାରିନାହିଁ, ଲୋକଙ୍କର ଆୟ ବି ବଢ଼ିଲା ନାହିଁ, ଓଡ଼ିଶାକୁ ନୂଆ ଓଡ଼ିଶା ଦେଖିବାର ମଧ୍ୟ ଏ ଯେଉଁ ଆଜି ନୂଆ ପରିକଳ୍ପନା କରାହୋଇଛି ସେଥିରେ ଆଗାମୀ 5 ବର୍ଷ ପାଇଁ ବହୁତ ବଡ଼ ଗୋଟିଏ ଆମ ପାଇଁ ଚ୍ୟାଲେଞ୍ଜିଂ ଅଛି। ଏ ଚ୍ୟାଲେଞ୍ଜିଂରେ ଆମକୁ କାମ କରିବା ପାଇଁ ପଡ଼ିବ। ଗୋଟିଏ ଆମ ପଟେ ଡବଲ ଇଞ୍ଜିନର ସରକାର ଥିବା କାରଣରୁ ଏବଂ କେନ୍ଦ୍ରୀୟ ନେତୃବୃନ୍ଦ ସରକାର ହୁଅନ୍ତୁ ବା ପ୍ରଶାସକର ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ ଏବଂ ଯେଉଁମାନେ ଆମ ଓଡ଼ିଶା କ୍ୟାଡର ଅଧିକାରୀ ଅଛନ୍ତି ସେମାନଙ୍କର ସହିତ ଆଲୋଚନା ହେଲା। ସେମାନେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଓଡ଼ିଶାକୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିବେ ବୋଲି ମଧ୍ୟ ଆମ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ସଚିବ ସ୍ତରୀୟ ଅଧିକାରୀମାନଙ୍କର ସହିତ ଭାରତ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରଣାଳୟ ସହିତ ମଧ୍ୟ ଆଲୋଚନା କରିବେ। ଏ କଥା ମଧ୍ୟ ଆଗରୁ ଆମକୁ ଅର୍ଥମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଆମକୁ ନିଜେ ପରାମର୍ଶ ଦେଇଥିଲେ। ଏଣୁ ମୁଁ ଆଶା କରୁଛି ଯେହେତୁ ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର କଥା ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଛନ୍ତି, ଏଣୁ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଆମ ଓଡ଼ିଶାର 100 ବର୍ଷ ପୂରଣ ହେଉଛି ଏବଂ 100ବାର୍ଷିକୀ ଉତ୍ସବ ଯେତେବେଳେ ପାଳନ କରାଯିବ ସେ ସମୟରେ ଆମେ ନୂଆ ଓଡ଼ିଶା ଗଠନ କରିବାର ଯେଉଁ ଆଗାମୀ 12 ବର୍ଷ ଅଛି ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବୁ। ଆଗାମୀ 12 ବର୍ଷ ଭିତରେ ନୂଆ ଓଡ଼ିଶା ଗଠନ କରିବୁ ଆଉ ସେଥିପାଇଁ ପ୍ରଥମ 5 ବର୍ଷ ଯେହେତୁ ଆମକୁ ଓଡ଼ିଶାର ଲୋକମାନେ ଆଶୀର୍ବାଦ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, ତାକୁ ଆମେ ଫୋକସ୍ କରିବୁ ଏବଂ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ଏ ଯେଉଁ ଆମର କାର୍ଯ୍ୟକ୍ରମ ବିଭିନ୍ନ ଯୋଜନା ଏବଂ ଆମେ ଯେଉଁ ମିଶନ ନେଇଛୁ ତାହା 100 ଦିନର କାର୍ଯ୍ୟକ୍ରମ, 5 ବର୍ଷର କାର୍ଯ୍ୟକ୍ରମ, ତାପରେ 12 ବର୍ଷର କାର୍ଯ୍ୟକ୍ରମ ଏବଂ ତାପରେ 2047 ମସିହାରେ ଭାରତ ଯେତେବେଳେ ବିକଶିତ ଭାରତ ହେବ ପ୍ରଧାନମନ୍ତ୍ରୀ ଯାହା ଆହ୍ୱାନ କରିଛନ୍ତି ସେଥିରେ ଓଡ଼ିଶା ସାମିଲ ହେଲା ବେଳକୁ ଓଡ଼ିଶା ପ୍ରଦେଶ ଭାରତବର୍ଷରେ 1 ନମ୍ବର ସ୍ଥାନରେ ଥିବ ଏବଂ ଓଡ଼ିଶା ବିକଶିତ ଓଡ଼ିଶା ହୋଇସାରିଥିବ। ସେ ପ୍ରକାରର ମିଶନ ନେଇକରି ଆଜିର ଆମ ସରକାର ଏ ପ୍ରକାର ସଂକଳ୍ପ ନେଇକରି କାମ ଆରମ୍ଭ କରିଛନ୍ତି ଆଉ ତାହାର ଆଜି ଯେଉଁ ଓଡ଼ିଶା କ୍ୟାଡରର ବରିଷ୍ଠ ଅଧିକାରୀମାନେ ଏଠି ଅଛନ୍ତି ତାଙ୍କର ସହିତ ଗୋଟିଏ ଭାବଗତ ସମ୍ପର୍କ ପ୍ରତିଷ୍ଠା ହେବା ଏବଂ ସେମାନେ ଆମକୁ ସହଯୋଗ କରିବାର ହାତ ବଢ଼ାଇବା ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟିଏ ମଙ୍ଗଳମୟ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।